ମାଇଲେ ବି ଶୁଣିବା ଲୋକ ନୁହେଁ। ଆମ ଘରକୁ ଯିବ କେବଳ ସିମିଆ ଖାଇବି, ଆଉ ଯାହା ଦିଅ ହବନି ମାନେ ହବନି। ଘରେ ଯାହା ଦିଅ ଫୋପାଡ଼ି ଦେବ ଜାଣିଲଟି। ମୋ କୋଳରେ ବସି ଗଲା ବସନା ହେଇଛି ବସ କାଲୁଆ ନା ପୁଅ। ଆମ ଘରକୁ ବାଧ୍ୟ କରି ସିମିଆ ଖାଇବି, ତା ଛଡ଼ା ଯାହା ଦିଆ ହବ ସବୁ ଫୋପାଡ଼ି କେବେ କାହା ଶୁଣିବା ଲୋକ Thank you.